ଜୟ ଜଗନ୍ନାଥ ସାଙ୍ଗମାନେ, ଶିକ୍ଷା ଶକ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ତ ପୁରା ଭାଇରାଲ ସିଜନ୍ ଚାଲିଛି। ସମସ୍ତଙ୍କର ଏବେ ଦେହ ଖରାପ, ଖାଇବାକୁ ତ କିଛି ବି ରୁଚୁନି। ତ ଭାବିଲି ଆଜି ଆଉ ଗୋଟେ କ'ଣ ରେସିପି ବନେଇବା। ତ ମୋର କିଛି ଭାତ କାଲିର ରହିଯାଇଥିଲା, ତ ମୁଁ ତାକୁ ଭାବିଲି ଆଜି ଫ୍ରାଏଡ଼୍ ରାଇସ୍ ହିଁ ବନେଇଦେବି। ଆଉ ତ କିଛି ନର୍ମାଲ୍ ଖାଇବାକୁ ବି ଇଚ୍ଛା ହେଉନି, ତ ଚାଲନ୍ତୁ ବନେଇବା। ତ ମୁଁ ଏଠି ମୋର କିଛି ଭେଜ୍ ନେଇଯାଇଛି, ଆପଣ ମନ ପସନ୍ଦର ନେବେ। ତ ମୁଁ ବିନ୍ସ, ଗାଜର, ବନ୍ଧାକୋବି, କର୍ନ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି। ତ ଚାଲନ୍ତୁ ବନେଇବା। ତ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଚାମଚ ଭଳିଆ ତେଲ ଦେଇଦେଇଛି। ତେଲ ଗରମ ହେଲେ ସେଥିରେ 1/2 ଚାମଚର ଜିରା ଦେଇଦେଇଛି। ତ ଆପଣ ପ୍ୟାନ୍ ତେଲଟାକୁ ଚାରିଆଡ଼କୁ ଯେମିତି ଲଗେଇଥିବେ, ଯେମିତି ଭାତଟା ସେଥିରେ ଚିପକେଇକି ନ ରହିଯିବ। ତ ଏବେ କାଟିକି ରଖିଥିବା କଟା କଞ୍ଚା ଲଙ୍କା ତାକୁ ଦେଇଦେବା, କଟା ଅଦା ଆଉ କଟା ରସୁଣ ତାକୁ ବି ଏଠି ଦେଇଦେବା। ଦେଇକି ତାକୁ ଟିକେ ଭାଜି ନେବା 1 ସେକେଣ୍ଡ। ତାପରେ ଦେନ୍ ଏଠି ପିଆଜ ପକାଇବା ବଦଳରେ ଫାଷ୍ଟ ଗାଜର ପକାଇ ଦେଇଛି, କାରଣ ମାନେ ମୋ ଝିଅ ମୋତେ ଏତେ ହଇରାଣ କରୁଥିଲା। ତ ଛାଡ଼ନ୍ତୁ, ଚଳିଯିବ, ଦୁଇଟାଙ୍କ ଏକା ସାଙ୍ଗରେ ବି ପଡ଼ିବ। ତ ଗାଜର ଆଉ ପିଆଜକୁ ମୁଁ ଟିକେ ଭାଜି ନେଉଛି। ଛୋଟ ପିଲାଙ୍କୁ ଧରିକି ମାନେ ଖାଇବା ବନେଇବା ଯେ କେତେ କଷ୍ଟ, ଯେଉଁମାନଙ୍କର ଘରେ ଛୋଟ ପିଲା ଥିବେ ସେମାନେ ନିଶ୍ଚୟ ଜାଣିଥିବେ। ତ ଆଉ ବାକିର ଯେଉଁ ଭେଜି ଥିଲା ତାକୁ ବି ପକାଇଦେବା। ତ ମୁଁ ଏଠି ବିନ୍ସ ଆଉ ବନ୍ଧାକୋବି ତାକୁ ବି ପକାଇକି ଏଠି ଭଲ ଭାବେ ଗୋଳେଇ ନେଉଛି। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ବିଲକୁଲ ବି ସିମ୍ କରିବେନି, କାରଣ ସିମ୍ କରିଦେଲେ ମାନେ ଏଠି ଭେଜି ଗୁଡ଼ା ସବୁ ମାନେ ନରମ ହେଇଯିବ। ଆମକୁ ଏଠି ମାନେ କ୍ରଞ୍ଚି ଦରକାର ଭେଜିର। ମାନେ ଫ୍ରାଏଡ଼୍ ରାଇସ୍ରେ ନର୍ମାଲ୍ ଭାତଟା ବି ଥିବ ନା, ତା ସାଙ୍ଗରେ ଯେତେବେଳେ ଭେଜି ଗୁଡ଼ା ତ ନରମ ହେଇଯିବ, ସିଏ ଆଉ ପୁରା ହାଲୁଆ ହେଇଯିବ। ତ ସେଥିପାଇଁ ହାଇ ଫ୍ଲେମ୍ରେ ରଖନ୍ତୁ, ତାକୁ 1-2 ମିନିଟ୍ ଭଲ ଭାବେ ତାକୁ ଗୋଳେଇ ନିଅନ୍ତୁ। ଆଉ ଏଠି ମୁଁ କର୍ନକୁ ଏଠି ସିଝେଇକି ରଖିଥିଲି, ବଏଲ୍ କର୍ନ ତାକୁ ବି ଏଠି ଦେଇ ଦେଉଛି। ତାକୁ ବି ଦେଇକି 1 ମିନିଟ୍ ଆଉ ଏମିତି ଭାଜି ନେଇଯିବା। ଆପଣ ଯଦି ଟସ୍ କରିବା ଜାଣିଥିବେ ତ ଟସ୍ କରୁଛି, ମୋତେ ସିଏ ହେଉନି ସେଥିରେ ମୋ ଦ୍ୱାରା। ତ ମୁଁ ଏଠି ଟିକେ ଜଷ୍ଟ ମାନେ ଯେମିତି ପରିବାର ସବୁ ପାଣି ମରିଗଲା ବେଳକୁ ଟିକେ ଲୁଣ ବି ପକାଇ ଦେଉଛି। ଆଗରୁ ପକାଇଦେଲେ ଲୁଣ ମାନେ ସେଗୁଡ଼ା ସବୁ ନରମ ହେଇଯିବ। ତ ଏଇ ଷ୍ଟେଜ୍ରେ ଆମେ ଭାତକୁ ରଖିଥିଲେ ତାକୁ ବି ଏଠି ଦେଇଦେବା। ଭାତକୁ ଦେଇକି ତାକୁ ଆପଣ ମାନେ ବହୁତ ଧୀରେ ଧୀରେ ତାକୁ ଏଠି ଗୋଳେଇବେ, ନହେଲେ ମାନେ ଭାତ ଗୁଡ଼ା ଯେମିତି ପୁରା ଭାଙ୍ଗିଯିବ। ଆଉ ଏଠି ମୁଁ ଭାତ ଉପରେ ଗୋଟେ ମାନେ 1/2 ଚାମଚ ଭଳିଆ ଗୋଲମରିଚ ଗୁଣ୍ଡ ତାକୁ ବି ଦେଇଦେଉଛି। ଆଉ 2 ଚାମଚ ସୋୟା ସସ୍ ଦେଉଛି। ସୋୟା ସସ୍ ଆପଣ ଡାଇରେକ୍ଟ ମାନେ ପରିବା ଉପରେ ପକାଇବେନି, ନହେଲେ ପରିବାର କଲର୍ ପୁରା ବି ଖରାପ ହେଇଯିବ। ତ ଆମକୁ ଏଠି ଭେଜିର ଯେତିକ କଲର୍ ପୁରା ଗ୍ରୀନ୍ ଆଉ ୟେଲୋ ଯାହା ବି ଅଛି ସେଇଆ ହିଁ ଦରକାର। ତ ଏଠି ମୁଁ 2 ଚାମଚ ସୋୟା ସସ୍ ପକାଇଛି। ଆପଣ ଯଦି ଆପଣଙ୍କୁ ଆଉ ଟିକେ ଖଟା ପସନ୍ଦ ତାହେଲେ ଆଉ ଟିକେ ଅଧିକ ବି ପକାଇ ପାରିବେ। ଏଠି ମୁଁ ସୋୟା ସସ୍ ପକାଇ ବହୁତ ହି ଧୀରେ ଧୀରେ ତାକୁ ଗୋଳେଇ ନେଉଛି। ତ ନର୍ମାଲ୍ ସେଫ୍ ମାନେ ତ ତାଙ୍କର ଟସ୍ କରି ପକାନ୍ତି, ସେଗୁଡ଼ା ଆମର ହେଉନି। ଆଉ ଆମେ ଏମିତି ନର୍ମାଲ୍ ରୋଷେଇଆ, ଘରୋଇ ରୋଷେଇଆ, ଆମେ ଏମିତି ଧୀରେ ଧୀରେ ତାକୁ ଗୋଳେଇ ନେଇଯିବା। ତାକୁ ଏମିତି 2-3 ମିନିଟ୍ ଭଲ ଭାବେ ତାକୁ ମାନେ ଗୋଳେଇ ନିଅନ୍ତୁ, ଯେମିତି ଭାତ ଗୁଡ଼ା ଭାଙ୍ଗିବନି। ଆଉ ଫ୍ଲେମ୍ଟାକୁ ହାଇ ବି ରଖିବେ, ସିମ୍ କରିବେନି, ନହେଲେ ଏଠି ଭାତ ପୁରା ଯିବ। ତାପରେ ଏବେ ମୁଁ ଏଠି 1 ଚାମଚ ଭିନେଗାର ଏଠି ଦେଉଛି, ଚିଲି ଭିନେଗାରଟା ଦେଇଛି। ଆପଣଙ୍କୁ ଯଦି ଅଧିକ ଟିକେ ଭଲ ଲାଗୁଥିବ ମାନେ ଭିନେଗାରର ସ୍ମେଲ୍, ତାହେଲେ ଆଉ ଟିକେ ଅଧିକ ପକାଇ ପାରିବେ। ତ ଭିନେଗାର ପକାଇକି ବି ମାନେ ଭାତକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ମାନେ ଟୋଟାଲି ଏଠି 15 ମିନିଟ୍ ହାର୍ଡ଼ଲି ଆପଣଙ୍କୁ ଲାଗିବ ଯଦି ଫ୍ରାଏଡ଼୍ ରାଇସ୍ ବନେଇବେ, ହାର୍ଡ଼ଲି 15 ମିନିଟ୍। ତ ଏଠି ମୁଁ ଭାତଟା କାଳେ ଅଲଣା ଲାଗିବ ବୋଲି, ମାନେ ଯେହେତୁ ରାତିର ଭାତଟା, ତ ମୁଁ ଆଉ ଟିକେ ଲୁଣ ଭାତ ଉପରେ ପକାଇ ଦେଉଛି। ତାକୁ ଭଲ ଭାବେ ଏବେ ଗୋଳେଇ ନେବା। ତ ରେଡ଼ି ହେଇଗଲାଣି ଆମର ଏଠି ଫ୍ରାଏଡ଼୍ ରାଇସ୍। ତ ଆପଣ ଏଠି ମାନେ ଆଉ ଗୋଟେ ପଏଣ୍ଟ, ଯେ ମୁଁ ଏଠି ଟିକେ ପାଣି ମଧ୍ୟ ଛିଞ୍ଚି ଦେଇକି ତାକୁ ଘୋଡ଼େଇ ଦେଉଛି, ତା ବି ହାଇ ଫ୍ଲେମ୍ରେ, କାହିଁକିନା ଭାତ ଭିତରେ ଟିକେ ଷ୍ଟିମ୍ କ୍ରିଏଟ୍ ହେଇଯିବ। ଷ୍ଟିମ୍ ହେଲେ ହିଁ ମାନେ ଭାତଟା ଖାଇବା ପାଇଁ ବି ଭଲ ଲାଗିବ। ଆଉ ଯେହେତୁ ଆମର ରାତିର ଭାତଟା ଥିଲା,
ସେଟା ଆଉ ଟିକେ ସଫ୍ଟ ଲାଗିବ ଖାଇବା ପାଇଁ। ନହେଲେ ଏମିତି ଚାଉଳିଆ ଚାଉଳିଆ ଲାଗେ ମାନେ ନର୍ମାଲ ବାସି ଭାତଟା ଟିକେ। ତ ଲାଷ୍ଟ ମୋର ଫେଭରାଇଟ୍ ଧନିଆ ପତ୍ର। ସେ ଧନିଆ ପତ୍ର ବିନା ମୋର କୌଣସି ରେସିପି ମାନେ ହେଇପାରିବନି। ତ ଧନିଆ ପତ୍ର ପକେଇକି ଲାଷ୍ଟକୁ ଆମେ ଭଲ ଭାବେ ତାକୁ ଗୋଳେଇ ନେଇଯିବା। ଦେନ୍ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ବାସ୍ନା ସବୁ ବି ବଢ଼ିଆ ଆସୁଛି ତାର। ପୁରା ଫାଇନାଲ୍ ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ତାକୁ ଗରମା ଗରମ ସର୍ଭ କରିବା। ଆପଣ ମାନେ ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। ତ ମୋ ଝିଅ ମୋତେ ଏଇଠି ବହୁତ ହଇରାଣ କଲାଣି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ ଯେ କେମିତି ଲାଗୁଛି ଆପଣମାନଙ୍କୁ। ମାନେ ବହୁତ ହି ସର୍ଟକଟ୍ରେ ଆପଣ କରିପାରିବେ ଏଇଟାକୁ। ନର୍ମାଲ୍ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି ଆପଣ ତାକୁ ଖାଇପାରିବେ, ରାତିରେ ଡିନରରେ ବି ଖାଇପାରିବେ, ଲଞ୍ଚରେ ବି ଆପଣ ଖାଇପାରିବେ। କେତେବେଳେ ବି ମାନେ ଆପଣ ଆରାମରେ ବହୁତ ଜଲ୍ଦି କରିକି ଖାଇପାରିବେ। ତ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା ଭୁଲିବେନି। ଆପଣମାନେ ବହୁତ ଭୁଲି ଯାଉଛନ୍ତି ଲାଇକ୍ କରିବାକୁ କି ସବସ୍କ୍ରାଇବ୍ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ତ ଏମିତି ଛୋଟ ଛୋଟ କୋସିସ୍ ରହୁଛି। ଜୟ ଜଗନ୍ନାଥ।